ଓଡ଼ିଶାର ସବୁଠାରୁ ବଡ଼ ୟୁଟ୍ୟୁବର କିଏ କୋଉମାନେ ଆସୁଛନ୍ତି ଆମେ ଜାଣିବା କି ତାଙ୍କ ସବସ୍କ୍ରାଇବର କେତେ ଅଛନ୍ତି। ଖୋର୍ଦ୍ଧା ଟୋକା ଟୋକାରେ ଯିଏ ଅଛନ୍ତି 1 ମିଲିୟନ ଉପରେ ସବସ୍କ୍ରାଇବର ଅଛନ୍ତି। ଖୋର୍ଦ୍ଧା ଟୋକାରେ ବହୁତ ବଢ଼ିଆ କମେଡି କରୁଛନ୍ତି ଏବଂ ତାଙ୍କ କମେଡି ଦେଖି ଓଡ଼ିଶାର ବହୁ ଦର୍ଶକ ଏବଂ ତାଙ୍କ କମେଡିକୁ ଭଲ କରନ୍ତି। ଏବଂ ତାପରେ ଆସୁଛନ୍ତି ଆମର ଯିଏକି ମେନ୍ କମେଡି ରାଜୁ ଦାସ କମେଡି ଯିଏ ଦେଖନ୍ତି ତାଙ୍କ ମନରେ ଏତେ ହସି ହସି ବେଦମ କରାନ୍ତି ଯେ ତାଙ୍କ କମେଡି ଦେଖି ଲୋକମାନେ ତାଙ୍କୁ ସବସ୍କ୍ରାଇବ କରନ୍ତି। ବହୁତ ବଢ଼ିଆ ବଢ଼ିଆ କମେଡି ଦିଅନ୍ତି। ରାଜୁ ଦାସ କମେଡି ଦେଖି ସମସ୍ତେ ସବସ୍କ୍ରାଇବ ଦିଅନ୍ତି ଏବଂ କମେଣ୍ଟ କରି ଲାଇକ୍ ବହୁ ମାତ୍ରାରେ ପାଇଛନ୍ତି। ରାଜୁ ଦାସ କମେଡି ଦେଖିବା ନିଶ୍ଚିତ ଭାବରେ ବହୁତ ତାଙ୍କ ସବସ୍କ୍ରାଇବ ହେଉଛନ୍ତି 1.25 ମିଲିୟନ ସବସ୍କ୍ରାଇବର ତାଙ୍କର ବହୁତ ବଢ଼ିଆ କମେଡି କରନ୍ତି। ତାପରେ ଆସୁଛନ୍ତି 8 ନମ୍ବରରେ ଆସୁଛନ୍ତି ଚନ୍ଦନ ବିଶ୍ୱାଳ ଜାଣିଥିବେ। ଚନ୍ଦନ ପାଖରେ ଯୋଉ ଝିଅ ରୋଲରେ ଯିଏ କରୁଛି ସେ ଟୋକାଟା ବହୁତ ବଢ଼ିଆ କମେଡି ତାଙ୍କର। ଏବଂ ଚନ୍ଦନ ବିଶ୍ୱାଳ ଯୋଉ କମେଡି ମାନେ ସବୁଠାରୁ ଓଡ଼ିଶାର ନମ୍ବର 1 କମେଡି କହିବାକୁ ଚଳେ। ବହୁତ ବଢ଼ିଆ ଭାବରେ ସେ କମେଡି କରନ୍ତି ଏବଂ ତାଙ୍କ କମେଡି ଦେଖି ତାଙ୍କ ସବସ୍କ୍ରାଇବର ଅଛନ୍ତି ବର୍ତ୍ତମାନ 1.42 ସବସ୍କ୍ରାଇବର। ଜାଣିପାରୁଥିବେ କୋଉଭଳି ଭାବରେ ତାଙ୍କ ସବସ୍କ୍ରାଇବର ବଢ଼ି ଚାଲିଛନ୍ତି। ନିଶ୍ଚିତ ଭାବରେ ବହୁତ ଭଲ କମେଡି କରନ୍ତି। ତାପରେ ଆସୁଛନ୍ତି 7 ନମ୍ବର ଯିଏ ଆସୁଛନ୍ତି ଆମର ଯିଏକି ବହୁତ ବଢ଼ିଆ ଭଲ କମେଡି କରନ୍ତି। ତାଙ୍କ ପରେ ରୂପା ପିଣ୍ଡୁ ଆସୁଛନ୍ତି ବର୍ତ୍ତମାନ। ରୂପା ପିଣ୍ଡୁଙ୍କ ତାଙ୍କ ସବସ୍କ୍ରାଇବର ହେଉଛନ୍ତି 1.58 ସବସ୍କ୍ରାଇବର। ସେମାନେ ବ୍ଲଗ ବନାନ୍ତି, ଟ୍ରାଭେଲିଂ ବନାନ୍ତି, କିଚେନ୍ ଉପରେ ବନାନ୍ତି, ସବୁଥିରେ ଭଲ। ତାପରେ ଆସୁଛନ୍ତି ମିଷ୍ଟର ଗୁଲୁଆ କମେଡି ହେଉଛନ୍ତି 1.57 ମିଲିୟନ ସବସ୍କ୍ରାଇବର। ଗୁଲୁଆଙ୍କ ପାଖରେ ବହୁତ ଟିମ୍ ଅଛନ୍ତି, ବଢ଼ିଆ କମେଡି କରନ୍ତି। ତାପରେ ଆସୁଛନ୍ତି 5 ନମ୍ବରରେ ଫନି ଅନୁଗୁଳିଆ ଯିଏକି କମେଡି 1.6 ସବସ୍କ୍ରାଇବର ଅଛନ୍ତି ତାଙ୍କ ପାଖରେ। ବହୁତ ଭଲ କମେଡି କରନ୍ତି ଏବଂ ତାଙ୍କ ଭଲ କମେଡି ଦେଖି ସବସ୍କ୍ରାଇବ। ତାପରେ ଆସୁଛନ୍ତି ଯିଏକି 4 ନମ୍ବରରେ ଜୋଜୋ ପ୍ରଡକ୍ସନ 1.86 ସବସ୍କ୍ରାଇବର ଅଛନ୍ତି, ତାଙ୍କର ମିଲିୟନ ସବସ୍କ୍ରାଇବର ଅଛନ୍ତି। ବହୁତ ବଢ଼ିଆ କମେଡି ତାଙ୍କର। ତାପରେ ଆସୁଛନ୍ତି ଯିଏକି ଆମର ଗୀତିକାର ମଣ୍ଟୁ ଛୁରିଆ ଅଫିସିଆଲ ତାଙ୍କର ବର୍ତ୍ତମାନ ସବସ୍କ୍ରାଇବର ଅଛନ୍ତି 20 ଲକ୍ଷ ସବସ୍କ୍ରାଇବର ଉପରେ ଅଛନ୍ତି ତାଙ୍କର। ବହୁତ ବଢ଼ିଆ ସିଙ୍ଗ୍। ତାପରେ ଆସୁଛନ୍ତି ଯିଏକି 2 ନମ୍ବର ଉତ୍କଳ କାର୍ଟୁନ ୱାର୍ଲ୍ଡ 8.49 ସବସ୍କ୍ରାଇବର। ଜାଣିପାରୁଥିବେ ମିଲିୟନ ସବସ୍କ୍ରାଇବର ବହୁତ ବଢ଼ିଆ ତାଙ୍କର ଯିଏକି ନଟିଆ